ଆରଡ଼ି ଧାମ ପ୍ରଭୁ ଆଖଣ୍ଡଳମଣିଙ୍କ ମନ୍ଦିରକୁ ଗଲାବେଳେ ମୁଖ୍ୟ ରାସ୍ତାରୁ ଗୋଟିଏ ସରୁ ରାସ୍ତା ବେଲବାଡ଼ି ଗ୍ରାମକୁ ଯାଇଛି। ଆଉ ସେଇଠି 100 ବର୍ଷରୁ ବି ଅଧିକ ଆଗରୁ ନିର୍ମିତ ଏକ ମନ୍ଦିରରେ ଅଧିଷ୍ଠାନ କରିଛନ୍ତି ମା ସାତ ଭଉଣୀ। ଗୋଟିଏ ପଥରରେ 2ଟି ଦେବୀଙ୍କର ପ୍ରତିମା। ଅନେକ ଭକ୍ତ ପ୍ରଭୁ ଆଖଣ୍ଡଳମଣିଙ୍କୁ ଦର୍ଶନ କରିବାକୁ ଗଲାବେଳେ ଏଇଠି ଟିକେ ଅଟକି ମାଙ୍କୁ ପ୍ରଣାମ କରିଥାନ୍ତି। କିଛି ଭକ୍ତ ଜାଣିଛନ୍ତି, ଆଉ କିଛି ଭକ୍ତଙ୍କ ମନରେ ଏବେ ବି ଗୋଟାଏ ପ୍ରଶ୍ନ ଉଠେ ଯେ ଏଠାରେ ତ ଗୋଟାଏ ପଥରରେ 2 ଦେବୀଙ୍କର ପ୍ରତିମା, ତେବେ ତାଙ୍କୁ ମା ସାତ ଭଉଣୀ ବୋଲି କାହିଁକି କୁହାଯାଏ? ଇତିହାସର କିଛି ଛିନ୍ନ ପୃଷ୍ଠା କହେ, ପୂର୍ବେ ପଶ୍ଚିମବଙ୍ଗରୁ ସମୁଦ୍ର କୂଳେ କୂଳେ ଏକ ରାସ୍ତା ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ ପର୍ଯ୍ୟନ୍ତ ଲମ୍ବିଥିଲା। ସେହି ସଡ଼କଟିକୁ ବଡ଼ଦାଣ୍ଡ ବୋଲି କୁହାଯାଉଥିଲା। ସେତେବେଳେ ତ ଆଉ ଗାଡ଼ି ମଟର ନଥିଲା, ତେଣୁ ଭକ୍ତମାନେ ସେହି ସଡ଼କରେ ଚାଲି ଚାଲି ପୁରୀ ଆସୁଥିଲେ। ଆଉ ସେମାନେ ବାଟରେ ବିଭିନ୍ନ ସ୍ଥାନରେ ଜଗଜ୍ଜନନୀ ଶକ୍ତିମୟୀ ମାଙ୍କର ମନ୍ଦିରରେ ନିଜର ଯାତ୍ରା ସଫଳ କରିବା ପାଇଁ ପ୍ରଣାମ ଜଣାଇ ଯାଉଥିଲେ। ସେହି ସଙ୍କଟ ହାରିଣୀ ଦେବୀମାନେ ହେଲେ ଧାମରା ସ୍ଥିତ ମା ଧାମରେ, ଭଦ୍ରକ ସ୍ଥିତ ମା ଭଦ୍ରକାଳୀ, ବେଲବାଡ଼ି ବାସିନୀ 2 ଦେବୀ, ଯାଜପୁର ସ୍ଥିତ ମା ବିରଜା, ଝଙ୍କଡ଼ ନିବାସୀ ମା ସାରଳା ଏବଂ କାକଟପୁରର ମା ମଙ୍ଗଳା। ଏହି 7 ଜଣ ଦେବୀ ହେଉଛନ୍ତି ସାତ ଭଉଣୀ। ତେଣୁ ବେଲବାଡ଼ି ଗ୍ରାମର ଏହି ଶକ୍ତିପୀଠରେ ଥିବା ଗୋଟିଏ ପଥରରେ 2 ଦେବୀଙ୍କର ପ୍ରତିମାକୁ ମା ସାତ ଭଉଣୀ ବୋଲି କୁହାଯାଏ। ସେହି ଶକ୍ତି ପ୍ରଦାୟିନୀ, ଭକ୍ତି ଭାବର ରଙ୍କୁଣୀ, ଗରିବ ଦୁଃଖରେ ଦୁଃଖିନୀ ମା ସାତ ଭଉଣୀଙ୍କ ଚରଣରେ ଏହି ପୁଷ୍ପାଞ୍ଜଳି। मन पक्षी मोर डेणाकू छाड़ी बड़ देउलकू पछरे छाड़ी आरड़ी आड़कू गला जे उड़ी पूजिबाकू आखंडलमणि पूजिबाकू आखंडलमणि जाऊ जाऊ बेड़ा गला जे गड़ी चाहू चाहू राती आसिला माड़ी जंगल मझीरे बाजिला चूड़ी उभा हेले मा सात भौणी उभा हेले मा सात भौणी देता नर महाते कहिला एमिति उड़ीबो केते काटी देई चल मोह मायार पाइबाकू मुक्ति इच्छा तोहार पकति सागरे भक्ति सागरे जातु बुड़ी मुक्ति देवी मुक्ते क्षणी पूजिबाकू आखंडलमणि पूजिबाकू आखंडलमणि पादकू जाबुड़ी धरी नाचिला खुशी रे पागल परी विश्व को देखिला पादरे तार
ମେଣ୍ଟିଲା ଶୋଷତା ଯୁଗ ଯୁଗର ମାୟାର ବନ୍ଧନ ହୋ ମାୟାର ବନ୍ଧନ ଗଲା ତା ଛିଡ଼ି ପାଇଗଲା ସିଧା ସ୍ୱର୍ଗକୁ ନିଶୁଣି ପୂଜିବାକୁ ଆଖଣ୍ଡଳମଣି ପୂଜିବାକୁ ଆଖଣ୍ଡଳମଣି ମା ସାତ ଭଉଣୀ